ସକାଳ 10:30 ପାଖ ମାର୍କେଟ କୁ ଗଲି ମୁଁ ବୁଲି। ବାଟରେ ସୁନ୍ଦର ଜାଗାକୁ ଦେଖି ରିଲ୍ସ କରିବାକୁ ମୁଁ ଗଲି। ଆଜି ଥିଲା ବାହାରେ ଖାଇବାର ବହୁତ ସାରା ବ୍ୟଞ୍ଜନ। ଖାଇସାରିବା ପରେ ଘରକୁ ଆସିବାକୁ କଲୁ ଆଗମନ। ଆସିଲା ପରେ ମୁଁ ଡ୍ରେସକୁ କଲି ଟିକେ ସିଲେଇ। ଭଲ ଲାଗିଲାନି ବୋଲି ଜେଜଙ୍କ ସାଙ୍ଗରେ ହେଲି ଟିକେ ମୁଁ ଗେଲେଇ। ଦେଖିପାରୁଥିବେ କେତେ ଗେହ୍ଲା କଥା କହିଲେ। ସନ୍ଧ୍ୟାରେ ମୁଁ ଯାଇ କଲି ଗରମା ଗରମ ଇପି। ମୋ ଚ୍ୟାନେଲକୁ ସବସ୍କ୍ରାଇବ କର, ରହିବ ନିଶ୍ଚୟ ହାପି। ଆପଣମାନେ ଯଦି ଭିଡ଼ିଓ ସହିତ କବିତା ଶୁଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଉ ମୋତେ କମେଣ୍ଟ କରିବେ, ତାହେଲେ ମୁଁ ଆପଣଙ୍କ ପାଇଁ ଏମିତିକା ନୂଆ ନୂଆ ଭିଡ଼ିଓ ପ୍ରସ୍ତୁତ କରିବି। ଆଉ ସାଙ୍ଗମାନେ ଚାଲନ୍ତୁ ନା, ମୁଁ କାହିଁ ଏକା ଖାଇବି, ମୋ ସହିତ ଆପଣମାନେ ବି ମିଶି ଗରମା ଗରମ ଇପି ପ୍ରସ୍ତୁତ କରିବେ ଆଉ ଖାଇବେ ଆଉ ଏନ୍ଜୟ କରିବେ। ଆପଣମାନେ ଭାବୁଥିବେ ନା ମୁଁ ଏକା ଖାଇବି ଆଉ ଏତେ ସାରା ଇପି ପ୍ରସ୍ତୁତ କରିଛି। ନାଇଁ, ଆମେ ଭାଇ ଭଉଣୀ 3 ଜଣ ଇପି ଖାଇବା ପାଇଁ ମୁଁ ଇପି ପ୍ରସ୍ତୁତ କରିଛି। ତାହେଲେ ମୁଁ ରହିଲି। ନମସ୍କାର, ଜୟ ଜଗନ୍ନାଥ।